ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ମାଙ୍କର ନାମ ଦୀପା ସାହୁ। ତେବେ ତାଙ୍କ ମାଙ୍କର ସରନେମ୍ରେ ସାହୁ ଲାଗିଛି, ମାତ୍ର ବର୍ଷା ପ୍ରିୟଦର୍ଶିନୀଙ୍କର ସରନେମ୍ରେ ସାହୁ ନାହିଁ। ସମସ୍ତେ ବର୍ଷା ପ୍ରିୟଦର୍ଶିନୀ କୁହନ୍ତି, ମାତ୍ର କେହି ବି ବର୍ଷା ପ୍ରିୟଦର୍ଶିନୀ ସାହୁ କୁହନ୍ତି ନାହିଁ। ଠିକ୍ ସେହିପରି ଅଲିଉଡ୍ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପ୍ରକୃତ ନାମ କିଛି ଅଲଗା। ବାବୁସାନ ମହାନ୍ତି ତାଙ୍କ ରିଲ୍ ନେମ୍ ହୋଇଥିବା ବେଳେ ରିଅଲ୍ ନେମ୍ ତାଙ୍କର କିଛି ଅଲଗା ଅଟେ। ଠିକ୍ ସେହିପରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଜଣ ହିରୋ ହିରୋଇନ୍ ଅଛନ୍ତି, ଯେଉଁମାନଙ୍କର ରିଅଲ୍ ନେମ୍ ଏବଂ ରିଲ୍ ନେମ୍ ସମ୍ପୂର୍ଣ୍ଣ ଅଲଗା ଅଲଗା। ତେବେ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଲିପି ମହାପାତ୍ର, ପପୁ ପମ୍ପମ୍ ଏବଂ ବାବୁସାନ ମହାନ୍ତିଙ୍କର ରିଅଲ୍ ନେମ୍ ସମ୍ପର୍କରେ ବା ତାଙ୍କର ଯେଉଁ ଅରିଜିନାଲ୍ ନେମ୍ ରହିଛି, ତାହା ଆପଣମାନେ ଜାଣିବାକୁ ପାଇବେ ଏହି ଭିଡ଼ିଓରେ। ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆମର ଏହି ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆପଣମାନେ ବାବୁସାନ ମହାନ୍ତି ଯେଉଁ ଓଡ଼ିଆ ହିରୋଙ୍କୁ ଜାଣିଛନ୍ତି, ବାବୁସାନ ମହାନ୍ତି ନାମରେ ଯେଉଁ ଚେହେରା ଚିହ୍ନିଛନ୍ତି, ତାହା ତାଙ୍କର ରିଅଲ୍ ନେମ୍ ନୁହେଁ। ଠିକ୍ ସେହିପରି ପପୁ ପମ୍ପମ୍ ନାମରେ ଯେଉଁ ଚେହେରା ଆପଣମାନେ ଦେଖନ୍ତି, ପପୁ ପମ୍ପମ୍ ଯେଉଁ ଓଡ଼ିଆ କମେଡି ଆକ୍ଟରଙ୍କୁ ଆପଣମାନେ ଚିହ୍ନିଛନ୍ତି, ତେବେ ପପୁ ପମ୍ପମ୍ ତାଙ୍କ ଅରିଜିନାଲ୍ ନେମ୍ ନୁହେଁ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର କିଛି ଅଲଗା ନାମରେ ସେମାନଙ୍କର ପରିଚୟ ରହିଛି ଏବଂ ତାଙ୍କର ରିଅଲ୍ ନେମ୍ କିଛି ଅଲଗା ରହିଛି। ତେବେ ପ୍ରଥମେ ଜାଣନ୍ତୁ ବାବୁସାନ ମହାନ୍ତିଙ୍କର ଅରିଜିନାଲ୍ ନେମ୍ ସମ୍ପର୍କରେ, ଯାହାକି ହେଉଛି ତାଙ୍କର ଅରିଜିନାଲ୍ ନେମ୍ ତନ୍ମୟ ମହାନ୍ତି ଆଣ୍ଡ ସେ ବାବୁସାନ ମହାନ୍ତି ନାମରେ ନିଜକୁ ରିପ୍ରେଜେଣ୍ଟ କରନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ପରିଚୟ ବାବୁସାନ ମହାନ୍ତି ରୂପରେ। ବାବୁସାନ ମହାନ୍ତି ନାମରେ ସାରା ଓଡ଼ିଶାବାସୀ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ ଜାଣନ୍ତି। ତାପରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ଏହି ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀଙ୍କର ପ୍ରକୃତ ନାମ ସମ୍ପର୍କରେ ଯଦି ଜାଣିବେ, ତାଙ୍କର ପ୍ରକୃତ ନାମ ହେଉଛି ଅନୁସୟା ଦାସ ଚୌଧୁରୀ। ଏହି ଅନୁସୟା ଦାସ ଚୌଧୁରୀ ନାମରେ ତାଙ୍କୁ ଅନେକ କମ୍ ଲୋକ ଜାଣନ୍ତି। ଅନୁସୟା ଦାସ ଚୌଧୁରୀ ହେଉଛି ତାଙ୍କର ଅରିଜିନାଲ ନେମ୍, ଯାହାଙ୍କୁ ଓଡ଼ିଶାର ଅଗଣିତ ଦର୍ଶକମାନେ ଅନୁ ଚୌଧୁରୀ ନାମରେ ଜାଣନ୍ତି। ତାପରେ ଅଛନ୍ତି ଅଲିଉଡ୍ ସୁପରଷ୍ଟାର ତଥା ଓଡ଼ିଆ ଅଭିନେତା ଏବଂ ଓଡ଼ିଆ ଅଭିନେତାରୁ ନେତା ପାଲଟିଥିବା ସିଦ୍ଧାନ୍ତ ମହାପାତ୍ର। ଓଡ଼ିଶାର ଜଣେ ଆଗଧାଡ଼ିର ନାୟକ, ଜଣେ ଏମ୍ପି ଏବଂ ଏମ୍ଏଲ୍ଏ ଭାବରେ ମଧ୍ୟ ନିର୍ବାଚିତ ହୋଇଥିବା ନେତା। ତେବେ ଏହି ଅଭିନେତା ତଥା ନେତା ଗୋଟିଏ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦର୍ଶକମାନଙ୍କୁ ଭେଟି ଦେଉଥିଲେ। ତାଙ୍କର ପ୍ରକୃତ ନାମ ପ୍ରାୟ ବହୁତ କମ୍ ଲୋକ ଜାଣିଥିବେ, ଯାହାକି ତାଙ୍କର ଅରିଜିନାଲ ନେମ୍ ହେଉଛି ଜ୍ଞାନରଞ୍ଜନ ମହାପାତ୍ର। ଓଡ଼ିଶାର ଏହି ସୁପରଷ୍ଟାରଙ୍କୁ ସମସ୍ତେ ପ୍ରାୟ ମୁନ୍ନା ଭାଇ ନାମରେ ଜାଣନ୍ତି। ତାପରେ ଜାଣନ୍ତୁ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ରଙ୍କର ପ୍ରକୃତ ନାମ ସମ୍ପର୍କରେ। ତେବେ ଏହି ଓଡ଼ିଆ ହିରୋଇନ୍ ଅନେକ ଆଲବମ୍ ଭିଡ଼ିଓଜରେ ଏବଂ କିଛି ଫିଲ୍ମସରେ ମଧ୍ୟ କାମ କରିଛନ୍ତି, ଯିଏକି ପ୍ରଥମେ ଆଲବମ୍ ଜଗତରେ ପାଦ ଥାପି ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି। ଆଲବମ୍ ହିଁ ତାଙ୍କର ପ୍ରକୃତ ପରିଚୟ। ତେବେ ଆଲବମ୍ ବ୍ୟତୀତ ସେ ଓଡ଼ିଆ ଫିଲ୍ମ, ସିରିଏଲ୍ସ ଏବଂ ଅନେକ ରିଏଲିଟି ଶୋଜରେ ମଧ୍ୟ କାମ କରିଛନ୍ତି ଏବଂ ଏବେ ମଧ୍ୟ କାମ କରୁଛନ୍ତି। ତେବେ ଲିପି ମହାପାତ୍ରଙ୍କର ପ୍ରକୃତ ନାମ ହେଉଛି ସୁଶ୍ରୀ ସଙ୍ଗୀତା ମହାପାତ୍ର। ତାପରେ ଜାଣନ୍ତୁ ଓଡ଼ିଆ କମେଡି ଆକ୍ଟର ପପୁ ପମ୍ପଙ୍କର ପୁରା ନାମ ବା ତାଙ୍କର ଅରିଜିନାଲ ନାମ ସେ ସମ୍ପର୍କରେ। ଏହି ଆଗଧାଡ଼ିର କମେଡି ଆର୍ଟିଷ୍ଟ ପପୁ ପମ୍ପମଙ୍କର ପ୍ରକୃତ ନାମ ହେଉଛି ତତ୍ତ୍ୱ ପ୍ରକାଶ ଶତପଥୀ। ତେବେ ଆପଣମାନେ ବର୍ତ୍ତମାନ ଏହି ସମସ୍ତ ଓଡ଼ିଆ ଫିଲ୍ମ କଳାକାରମାନଙ୍କର ପ୍ରକୃତ ନାମ ଜାଣିସାରିବା ପରେ ଯଦି ଭାବୁଛନ୍ତି ଯେ ଏପରି କାହିଁକି, ଜଣଙ୍କର ଇଣ୍ଡଷ୍ଟ୍ରିରେ ପରିଚୟ ଗୋଟିଏ ଏବଂ ରିଏଲରେ ତାଙ୍କର ନାମ କିଛି ଅଲଗା, ତେବେ ଆମକୁ ସିମ୍ପଲି ବୁଝିବାକୁ ହେବ ଯେ ସମସ୍ତଙ୍କର ଚଏସ୍ ସମାନ ନୁହେଁ। ଯେମିତି ଆପଣମାନେ ଦେଖୁଥିବେ, ଓଡ଼ିଆ କମେଡ଼ିଆନ ବଣ୍ଟି ଅନୁଗୁଳିଆ, ମିଷ୍ଟର ଗୁଲୁଆ ଏବଂ ମାଙ୍କେ କମେଡି ନାମରେ ଯେଉଁମାନଙ୍କୁ ଆପଣମାନେ ଜାଣନ୍ତି, ଆକ୍ଚୁଆଲି ରିଏଲରେ ତାଙ୍କର ନାମ କିଛି ଅଲଗା। ଏହି ସମସ୍ତ ଓଡ଼ିଆ ଅଭିନେତା ଅଭିନେତ୍ରୀମାନଙ୍କର ରିଏଲ ନେମ୍ କିଛି ଅଲଗା ଏବଂ ରିଲ୍ ନେମ୍ କିଛି ଅଲଗା ବା ଇଣ୍ଡଷ୍ଟ୍ରିରେ ତାଙ୍କର ପରିଚୟ କିଛି ଅଲଗା ନାମରେ। ତେବେ ଏମାନେ ତାଙ୍କର ରିଏଲ ନେମ୍ରେ ନୁହେଁ, ବରଂ ଅଲଗା ଅଲଗା ନେମ୍ରେ ତାଙ୍କର ଆଇଡେଣ୍ଟିଟି କ୍ରିଏଟ୍ କରିଛନ୍ତି ଏବଂ ପୁରା ଓଡ଼ିଶାରେ ସେମାନଙ୍କୁ ସେହି ନାମରେ ହିଁ ଜାଣନ୍ତି। ତେବେ ଆପଣମାନେ ଆଉ କେଉଁ କେଉଁ ଓଡ଼ିଆ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କର ରିଏଲ ନେମ୍ ଜାଣିଛନ୍ତି, କମେଣ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କର ଜିଲ୍ଲାର ନାମ କମେଣ୍ଟ ବକ୍ସରେ ଲେଖନ୍ତୁ।